ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ମୋ ଭିଉଅର୍ସ ମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ଜଗନ୍ନାଥଙ୍କ ପାଖରେ ଏଇଆ ହିଁ ପ୍ରାର୍ଥନା କରୁଛି ଯେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ପକାଇବା ଚୁଲି। ଚୁଲି ପାରିବା ପାଇଁ ମୁଁ ମୋ ଭଉଣୀକୁ ଡାକିଛି। ମୋ ସାନ ଭଉଣୀ, ମୋ ଗେଲି ଭଉଣୀ ମୋ କଥାରେ ଆସିଛି। ଆଜି ଚୁଲି ପକାଇଦେବ ଟିକେ ମୋ ପାଇଁ। ଆଉ ମୁଁ ତ ବସା ଉଠା କରିପାରୁନି, ସେଇଥିପାଇଁ ପୁରୁଣା ଚୁଲି ପୁରା ଭାଙ୍ଗି ଦେଇଛି। ଆଉ ମୋ ପୁଅ ଭାଙ୍ଗିଦେଲା ଚୁଲିଟା, ତ ସେ ସେଇ ଜାଗାରେ ସେ ନୂଆ ଚୁଲିଟେ ପକାଇବ। ଆଉ ଆମର ତ ଖାଲି ଗପରେ ଦିନ ପଳାଉଛି। ଏତେ ଗପ ସବୁ କୁଆଡ଼େ ଥିଲା, ଏତେ ଦିନ ହେଇଗଲାଣି ଦେଖା ହେଇନଥିଲା, ସେଇଥିପାଇଁ ଆମର ଗପ ସରୁନି। ସେଇଥିପାଇଁ ଆର ଚୁଲିରେ ମୁଁ ଭାତଟା ବସେଇ ଦେଉଛି। ସେଇପଟ ଚୁଲିଟା ଭାଙ୍ଗିକି ସେଇଥିରେ ହିଁ ନୂଆ ଚୁଲିଟା ପକାଇବ, କାହିଁକିନା ଏଇଟା ଛାଉଣି ହେଇଛି, ତ ସେଇ ଜାଗାରେ ହିଁ ସେ ନୂଆ ଚୁଲିଟା ପକାଇବ। ଆଗରୁ ତ ଆମର ସମସ୍ତ ରୋଷେଇ ଚୁଲିରେ ହେଉଥିଲା। ଚୁଲିରେ ମାଟି ହାଣ୍ଡି ବସିକି ରୋଷେଇ ହେଉଥିଲା। କିନ୍ତୁ ଆଜିକାଲି ତ କୁମ୍ଭାର ନାହାନ୍ତି, ତ ଆମ ଗାଁରେ ବି ଆଉ ମାଟି ହାଣ୍ଡି ମିଳୁନି। ତ ସେଇଥିପାଇଁ ଆମେ ସେ ମାଟି ଜିନିଷ ସବୁ ଛାଡ଼ି ଦେଇଛୁ, ରସର ଜିନିଷ ବ୍ୟବହାର କରୁଛୁ। କିନ୍ତୁ ହେଲେ ବି ଆମ ଘରେ ଚୁଲିରେ ହିଁ ଭାତ ରନ୍ଧା ହୁଏ। ଦେଖନ୍ତୁ, ଛଅଟା ଇଟା ଦେଇକି ସେ ଚୁଲିଟା କରିବ। ସେ ଛଅଟା ଇଟାରେ ତିନିଟା ଝିଙ୍କା ତିଆରି ହେବ। ସେଇ ଝିଙ୍କାରେ ହିଁ ଆମ ଡେକିଚିଟା ରହିବ। ତ ଦେଖନ୍ତୁ, ଆଗ ସେ ଯେତିକି ଇଟା ଦିଆ ହେଇଥିଲା, ତାକୁ କଭର୍ କରିଦିଆ ହେଉଛି। ଏଇଟା ଯେହେତୁ ଚିକିଟା ମାଟିଟା, ଏଇଟା ହେଉଛି ଉଇ ହୁଙ୍କା ମାଟି। ଉଇ ମାନେ ଲାଳରେ ଆଣିକି ମାଟିଟା ବନେଇକି ତାଙ୍କ ହୁଙ୍କା ବନାନ୍ତି। ସେଇଥିରେ ଖାଲି ହାଲକା ପାଣି ଟିକେ ମିଶେଇକି ସେ ଚୁଲିଟା ପକା ହେଉଛି। ଆଉ ସେ ସାଇଜ୍ ହେଇକି ଆପଣ ଯଦି ଚୁଲିଟା ପକାଇବେ, ତାହେଲେ କମ୍ ଜାଳରେ ଭଲ ରୋଷେଇ ହେବ। ସେଇଥିପାଇଁ ମୁଁ ମୋ ଭଉଣୀକୁ ଡାକିଛି, ସେ ଯେମିତି ଗୋଟେ ଭଲ ସୁନ୍ଦର ଚୁଲିଟେ କରିଦେବ। ଦେଖନ୍ତୁ, ଚୁଲିଟା ଫିନିସିଂ ହେଇଗଲା। ଏଇଥିରେ ଦୁବ ଘାସ ଦିଆ ହେଇକି ଟିକେ ବନ୍ଦା ହୁଏ ଚୁଲିଟା, ତାପରେ ଚୁଲି ଭିତରେ ଜାଳ ଦିଆ ହୁଏ। ତ ବନ୍ଦାପଣା ସରିଲାଣି। ଦେଖନ୍ତୁ, ଦୁବ ଘାସଟା ବୋଧେ ଆପଣଙ୍କୁ ଦେଖାଯାଉଥିବ। ଆଉ ତାପରେ ହେଠୁ ସେଇ ନିଆଁଟା କାଲି ପର୍ଯ୍ୟନ୍ତ ଆମେ ଟିକେ ଭଲସେ ଜାଳିଦେଲେ ଚୁଲିଟା ପୋଡ଼ିଯିବ। ପୋଡ଼ିଗଲେ ମାଟି ଶୁଖିକି ସେ ଚୁଲିଟା ରେଡ଼ି ହେଇଯିବ। ଦେଖନ୍ତୁ, ଏଇଟା ତା ପରଦିନର ଚୁଲି ଲଗା। ଏଥିରେ ଭାତ ବସିଛି। ଦେଖନ୍ତୁ, ଏତେ କାଠ ଦିଆହେଇଥିଲା ବୋଲି ମୋ ନାତୁଣୀ ଟିକେ ଠେକେଇ ଦେଉଛି। ସେଇ ଚୁଲିଟା ଦେଖନ୍ତୁ, କେତେ ସୁନ୍ଦର ସେ ଚୁଲି ବନେଇଛି। ବହୁତ ବହୁତ ଧନ୍ୟବାଦ ମୋ ଭଉଣୀକୁ, ସେ ମୋ ପାଇଁ ଏତିକି କରିଛି। ଆଉ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ। ତାହେଲେ ଆପଣଙ୍କ ପାଖକୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି କିଛି ସଜେସନ୍ ଅଛି, ପ୍ଲିଜ୍ କମେଣ୍ଟ।